କଦଳୀ ଗଛରେ ଯେତେବେଳେ କଦଳୀ କାନ୍ଧି ହେଇଥାଏ, ସେଇ କଦଳୀକୁ ଦେଖିବାକୁ ଅଧିକ ସୁନ୍ଦର ଲାଗିଥାଏ ଏବଂ କଦଳୀ ପାଚିଲା ପରେ ସେଇ କଦଳୀକୁ ଖାଇଲା ପରେ ଅଧିକ ମିଠା ଲାଗିଥାଏ ଏବଂ ମନରେ ଅଧିକ ଆନନ୍ଦ ଆସିଥାଏ। ଏକଥା ସମସ୍ତେ ଜାଣିଥାନ୍ତି। ଠିକ୍ ସେମିତି ବାପା ମା' ଯେତେବେଳେ ସନ୍ତାନକୁ ଜନ୍ମ ଦେଇଥାନ୍ତି, ସେଇ ସନ୍ତାନମାନଙ୍କୁ ପାଳି ପୋଷି ମଣିଷ କରିଥାନ୍ତି ଏବଂ ବାପା ମା' ସବୁବେଳେ ପିଲାମାନଙ୍କର ମଙ୍ଗଳ ଚାହିଁଥାନ୍ତି। ବାପା ମା' ସବୁବେଳେ ଭାବିଥାନ୍ତି, ମୋ ପିଲାମାନେ ସବୁବେଳେ ଭଲରେ ରୁହନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ। ବାପା ମା' ହିଁ ପିଲାମାନଙ୍କର ମନ ବୁଝିଥାନ୍ତି ଏବଂ ବାପା ମା' ପିଲାମାନଙ୍କର ପ୍ରତ୍ୟେକ ସ୍ୱପ୍ନକୁ ପୂରଣ କରିଥାନ୍ତି। ଯେତେବେଳେ ପିଲାମାନେ ବଡ଼ ହେଇଯାଆନ୍ତି, ସେତେବେଳେ ପିଲାମାନଙ୍କ ସାମ୍ନାରେ ବାପା ମା' କଦଳୀ ଭଳି ମିଠା ଲାଗିଥାନ୍ତି ଏବଂ ପିଲାମାନେ ବାପା ମାଆଙ୍କୁ ଅଧିକ ସ୍ନେହ ଆଦର କରିଥାନ୍ତି। ସେମିତି ଯେତେବେଳେ ବାପା ମା' ପିଲାମାନଙ୍କୁ ଛାଡ଼ି ଚାଲି ଯାଇଥାନ୍ତି, ସେତେବେଳେ ପିଲାମାନଙ୍କୁ ଘର ଭିତରେ ଅନ୍ଧାର ଅନ୍ଧାର ଦିଶିଥାଏ। ପିଲାମାନେ ସବୁବେଳେ ଦୁଃଖରେ ରହିଥାନ୍ତି। ସେଥିପାଇଁ ବାପା ମା' ହିଁ ପିଲାମାନଙ୍କର ଦୁନିଆ। ବାପା ମା' ଯଦି ପିଲାମାନଙ୍କ ସାମ୍ନାରେ ନଥିବେ, ତେବେ ପିଲାମାନଙ୍କୁ ସବୁଆଡ଼େ ଅନ୍ଧାର ଅନ୍ଧାର ଦିଶୁଥିବ। ପିଲାମାନେ କେବେ ବି ଶାନ୍ତିରେ ରହିପାରିବେ ନାହିଁ। ବାପା ମାଆଙ୍କୁ ଛାଡ଼ି କୌଣସି ପିଲା କେବେ ବି ଶାନ୍ତିରେ ଜୀବନ କାଟିପାରିବ ନାହିଁ। ସେଥିପାଇଁ ବାପା ମା' ପିଲାମାନଙ୍କର ଦୁନିଆ ହେଇଥାନ୍ତି। ବାପା ମା' ପିଲାମାନଙ୍କର ଭଗବାନ ହେଇଥାନ୍ତି। ଭିଡ଼ିଓଟି କେମିତି ଲାଗିଲା, ଆପଣ ନିଶ୍ଚୟ କହିବେ। ପୁଣି ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ। ରାଧେ ରାଧେ।